ଗଣମାଧ୍ୟମର କଣ୍ଠରୋଧ ପାଇଁ ପ୍ରୟାସ, ସତ୍ୟ ସାମ୍ନାକୁ ଆଣିବାରୁ ଅର୍ଗସ୍ ପ୍ରତିନିଧିଙ୍କ ଉପରେ ଆକ୍ରମଣ, ମାଡ଼ମାରି ଭାଙ୍ଗିଦେଲେ କ୍ୟାମେରା, ଘଟଣାସ୍ଥଳରେ ପୋଲିସ ସ୍ଥାୟୀ ବି ଚୁପ୍। ଇଏ ହେଉଛି ପୁରୀ ଜହ୍ନମୁଣ୍ଡିଆ ଛକରେ ଆମ ପ୍ରତିନିଧିଙ୍କ ଉପରେ ହୋଇଥିବା ଆକ୍ରମଣର ଦୃଶ୍ୟ। ସବୁଠାରୁ ବଡ଼ କଥା ହେଲା ଘଟଣାସ୍ଥଳରେ ପୋଲିସ ସ୍ଥାୟୀ ବି ହୋଇଛି ଆକ୍ରମଣ। ଦେଖନ୍ତୁ, ଇଏ ହେଉଛନ୍ତି ପୋଲିସ ବାବୁ, ଯାହାଙ୍କ ଉପସ୍ଥିତିରେ ଅର୍ଗସ୍ ପ୍ରତିନିଧିଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଆକ୍ରମଣକାରୀ ତିନି ଜଣ ହେଲେ ଦୋଳମଣ୍ଡପ ସାହିର ଇଲା, ତାଙ୍କ ବଡ଼ ଭାଇ ସତ୍ୟ ଓ ତାଙ୍କ ବାପା। ପୋଲିସ ଏହି ଘଟଣାରେ ଇଲାଙ୍କ ବାପାକୁ ଅଟକ ରଖିଛି, କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ସିଟି ଡିଏସ୍ପି। ମାନେ ଗୁରୁତର ସହିତ ଏ ଘଟଣାକୁ ଆମେ ତଦନ୍ତ କରୁଛୁ। ଯେଉଁ ଭାଇ ମାଡ଼ ଖାଇଛନ୍ତି ତାଙ୍କୁ ଆମେ ମେଡିକାଲ ପଠାଇଛୁ, ଆଉ କେମିତି ଅତି ଶୀଘ୍ର ଧରା ହେଇପାରିବେ ସେ ମୁଦାଲା ମାନେ ତାର ଚେଷ୍ଟା କରୁଛୁ ଆମେ। ହଁ, ଜଣକୁ ଆମେ ବର୍ତ୍ତମାନ ଅଟକ ରଖିଛୁ, ବାକିମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ସାର୍, ଏ ଘଟଣାକୁ ସାର୍ କିଭଳି ଦୃଷ୍ଟିରେ ନିଆଯାଉଛି, କାରଣ ଦିନ ଦୁଇ ପରେ ଏଭଳି ଭାବେ ଆକ୍ରମଣ? ଆମେ ଏଇ ଘଟଣାକୁ ଆମେ ଅତ୍ୟନ୍ତ ଗୁରୁତର ସହିତ ତଦନ୍ତ କରୁଛୁ, ଆଉ ଘଟଣା ଯେହେତୁ ସେନ୍ସିଟିଭ୍ ଅଛି ଆମେ ଅତି ଅବିଳମ୍ବେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛୁ। ଏବେ ଶୁଣନ୍ତୁ କେମିତି ଘଟିଲା ଅଘଟଣ। ଶ୍ରୀମନ୍ଦିରରୁ ମୋଚିସାହି ଛକ ଯାଉଥିଲେ ଅର୍ଗସ୍ର ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ। ଜହ୍ନିମୁଣ୍ଡିଆ ଛକ ନିକଟରେ ହଠାତ୍ ଜଣେ ଯୁବକ ଆସି ଚଳନ୍ତା ଗାଡ଼ିକୁ ଧକ୍କା ଦେଇଥିଲା, ତଳେ ପଡ଼ିଯାଇଥିଲେ ଆଲୋକ ଓ ତାଙ୍କ ସହକର୍ମୀ। କାହିଁକି ଆମ ବିରୁଦ୍ଧରେ ନ୍ୟୁଜ୍ କରୁଛ ବୋଲି କହିବା ସହ ସେମାନେ ଆକ୍ରମଣ କରିଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହୋଇଥିବା ଆକ୍ରମଣକୁ ସବୁ ମହଲରୁ ନିନ୍ଦା କରାଯାଉଛି। କେବଳ ପୁରୀ ନୁହେଁ, ବାଲେଶ୍ୱରରେ ବାହାନାଗା ଭିଡିଓ ଅଫିସ ଆୱାରରେ ଭୋଜି କରୁଥିବାର ଭିଡିଓ ସୁଟ୍ କରିବାରୁ ଆକ୍ରମଣ କରି ମୋବାଇଲ ଛଡ଼ାଇ ନେଇଗଲେ ବିଡିଓ ଓ ତାଙ୍କ ସହଯୋଗୀ। ଏବେ ସୁଦ୍ଧା ବିଡିଓଙ୍କ ବିରୁଦ୍ଧରେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ପିଡିଏସ୍ କେଳେଙ୍କାରୀ ସାମ୍ନାକୁ ଆଣିବାରୁ ଆମର କାକଟପୁର ପ୍ରତିନିଧି ଆଦିତ୍ୟ ପ୍ରସାଦ ରାଉତ ଏବଂ ବ୍ରହ୍ମଗିରି କାଳୁଚରଣ ସାହୁଙ୍କ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ, କେଉଁ ଗୋଟିଏ ଘଟଣାରେ ବି ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଗଣମାଧ୍ୟମ ଉପରେ ହେଉଛି ଆକ୍ରମଣ? କେବେ ଗଣମାଧ୍ୟମ ପ୍ରତିନିଧିଙ୍କ ସୁରକ୍ଷା ପାଇଁ ନୂଆ ଆଇନ ଆଣିବେ ରାଜ୍ୟ ସରକାର? ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।